ଯେମିତିକି ଆପଣ ଜାଣିଛନ୍ତି, ମାତା ଲକ୍ଷ୍ମୀ ଯଦି ପ୍ରସନ୍ନ ହୁଅନ୍ତି ତେବେ ଆପଣଙ୍କର ସବୁ ଦୁଃଖ କଷ୍ଟ ଦୂର ହୋଇଯାଇଥାଏ। ଆଉ କିଏ ଚାହିଁନଥାଏ କି ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରି ସୁଖ ପାଇବା ପାଇଁ? କିନ୍ତୁ ଏହା ସମସ୍ତଙ୍କ ପକ୍ଷରେ ସମ୍ଭବ ହୋଇନଥାଏ। ଏକଥା ସତ ଯେ ଧନଲକ୍ଷ୍ମୀ ଯଦି କୌଣସି ବ୍ୟକ୍ତିଙ୍କ ଉପରେ ପ୍ରସନ୍ନ ହୁଅନ୍ତି, ତେବେ ତାକୁ ଧନୀ ହେବାରୁ କେହି ବି ରୋକିପାରିବେ ନାହିଁ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଏମିତି କିଛି ଚାରୋଟି ଗୋଟି କାମ ବିଷୟରେ କହିବାକୁ ଯାଉଛୁ, ଯଦି ଯାହା ଆପଣ ସନ୍ଧ୍ୟା ସମୟରେ ଏହି ଚାରି ଗୋଟି କାମ ଆପଣଙ୍କ ଉପରେ ନିଶ୍ଚିତ ମାତା ଲକ୍ଷ୍ମୀଙ୍କର କୃପା ବର୍ଷିବ। ତେବେ ଜାଣିବା ପାଇଁ ହେଲେ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହେଲେ ତା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ଭିଡ଼ିଓ ତଳେ ଆସୁଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିବେ, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ନମ୍ବର 1, ସର୍ବପ୍ରଥମେ ସବୁଦିନ ସନ୍ଧ୍ୟା ସମୟରେ ଘରକୁ ଭଲ ଭାବରେ ସଫାସୁତୁରା କରନ୍ତୁ, କାହିଁକି ନା ମାତା ଲକ୍ଷ୍ମୀଜୀ ସଫାସୁତୁରାକୁ ବହୁତ ଭଲ ପାଆନ୍ତି ଏବଂ ଯଦି ଆପଣଙ୍କ ଘରେ ସବୁବେଳେ ସଫାସୁତୁରା ରହିଥାଏ, ତେବେ ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କର ବାସ ରହିଯାଇଥାଏ। ନମ୍ବର 2, ସନ୍ଧ୍ୟା ହେବା ମାତ୍ରେ ଦୀପ ଲଗାନ୍ତୁ। ଏକଥା ଆପଣ ନିଶ୍ଚିତ ଜାଣିଥିବେ କି ମାତା ଲକ୍ଷ୍ମୀ ଅନ୍ଧାରକୁ ଭଲ ପାଆନ୍ତି ନାହିଁ ଏବଂ ସବୁବେଳେ ଉଜ୍ଜଳରେ ହିଁ ରହିବାକୁ ପସନ୍ଦ କରନ୍ତି। ତେଣୁ ଯଦି ଆପଣଙ୍କ ଘରେ ଦୀପ ଲଗାଇବେ ତ ତେବେ ଆପଣଙ୍କ ଘରୁ ମାତା ଲକ୍ଷ୍ମୀଙ୍କର ପ୍ରବେଶ ନିଶ୍ଚିତ ହେବ। ନମ୍ବର 3, ସନ୍ଧ୍ୟା ସମୟରେ ଯଦି ଆପଣଙ୍କୁ କୌଣସି ଭୋକିଲା, ଯେପରିକି ପଶୁ ପକ୍ଷୀମାନଙ୍କୁ ଦେଖିବାକୁ ମିଳୁଛି, ତେବେ ତାଙ୍କୁ ଖାଇବାକୁ ଦିଅନ୍ତୁ, କାରଣ ଲକ୍ଷ୍ମୀ ମଣିଷର ମନୁଷ୍ୟତ୍ୱକୁ ହିଁ ଭଲ ପାଆନ୍ତି, ଯାହାଫଳରେ କି ଆପଣଙ୍କ ଘରେ ନିବାସ କରିବେ। ନମ୍ବର 4, ଏହା ବି ଠିକ୍ ସେହି କଥା। ସନ୍ଧ୍ୟା ସମୟରେ କୌଣସି ଭିକାରୀ ଆସିଲେ ତାକୁ ବି କିଛି ନା କିଛି ଦିଅନ୍ତୁ। ମନେ ରଖନ୍ତୁ, ଖାଲି ହାତରେ କେବେ ବି ବିଦାୟ କରନ୍ତୁ ନାହିଁ, କାହିଁକିନା ଯଦି ଆପଣ ଖାଲି ହାତରେ ବିଦାୟ କରିବେ ତେବେ ତାର ପେଟ ଭୋକିଲା ରହିବ ଏବଂ ଭୋକିଲା ଘରକୁ କେବେ ମାତା ଲକ୍ଷ୍ମୀ ଯିବାକୁ ପସନ୍ଦ କରନ୍ତି ନାହିଁ। ଯଦି ଆପଣ ଏହି ଚାରି ଗୋଟି କଥାକୁ ବିଶେଷ ଧ୍ୟାନ ଦେବେ, ତେବେ ଆପଣଙ୍କ ଘରେ ନିହାତି ଭାବରେ ମାତା ଲକ୍ଷ୍ମୀଙ୍କର ନିବାସ ହେବ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ନିହାତି ଭାବରେ ଗୋଟିଏ ଲାଇକ୍ କରିବେ। ତା ସହିତ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ଭିଡ଼ିଓ ତଳେ ଆସୁଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି। ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଟେକ୍ କେୟାର ଆଣ୍ଡ ବାଏ।